ସତରେ କଣ ଗୋଟେ ନାରୀର କେହି ବି ନିଜର ନୁହନ୍ତି? ଗୋଟେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ପାଖକୁ ଯାଇଥାଏ, ତା ମନର କଷ୍ଟକୁ କହିଥାଏ, କାନ୍ଦିଥାଏ, କାହିଁକି ନା ଆଖିରେ ଲୁହ 99% ଭାବନା ଆଉ 1% ଲୁହ ଥାଏ। ଆଖିରେ ଲୁହ ସେତେବେଳେ ଆସେ ଯେତେବେଳେ ତା ମନରେ କଷ୍ଟ ହୁଏ, କିନ୍ତୁ ସେ ସବୁକୁ ଗୋଟେ ସ୍ୱାମୀକୁ ନାଟକ ଲାଗେ। କିନ୍ତୁ ସେଇ ଲୁହ ଯଦି ତାଙ୍କ ଘରର ତାଙ୍କ ବାପା କି ମା କି ଭାଇ କି ଭଉଣୀଙ୍କ ଆଖିରେ ଦେଖିଥାନ୍ତେ, ତେବେ ତାଙ୍କ ଛାତି ଥରି ଉଠିଥାନ୍ତା। କଣ ସତରେ ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀ ପର ହୋଇ ରହିଯାଏ? କଣ ଠିକ କହିଲି